ସର୍ବପ୍ରଥମେ ଗୁରୁପାଦ ପଦ୍ମଙ୍କର ଶ୍ରୀଚରଣ କମଳରେ ପ୍ରଣତି ଜ୍ଞାପନ କରୁଛି। ତତ୍ପଶ୍ଚାତ୍ ସମସ୍ତ ସୁଧି ସଜ୍ଜନ ଆପଣମାନଙ୍କୁ ଏ ଦାସର ଯଥାଯୋଗ୍ୟ ଅଭିବାଦନ। ଗତକାଲି ଆମେମାନେ ଶ୍ରବଣ କରୁଥିଲେ ପ୍ରହ୍ଲାଦ ମହାରାଜଙ୍କର ସେଇ ଅପୂର୍ବ ଦିବ୍ୟ ଲୀଳା। ସେଇ ଲୀଳାରେ ଭଗବାନଙ୍କ ପ୍ରତି ତାଙ୍କର କିଭଳି ସଦା ସର୍ବଦା ହୃଦୟ ବ୍ୟାକୁଳିତ ହେଉଥିଲା ନା, ନେତ୍ରେରଞ୍ଜି ଦିବ୍ୟାଞ୍ଜନ ପ୍ରେମରେ କର ଲୋକନ, ନେତ୍ରେରଞ୍ଜି ଦିବ୍ୟାଞ୍ଜନ ପ୍ରେମରେ କର ଲୋକନ, ବକ୍ତ୍ରେ ବଂଶୀ ହୃଦେ ଚାରୁ ଗୁଞ୍ଜ ସଜକୁ ଭଜ ମନ ବ୍ରଜବନ, ବିଜରାଜକୁ ଭଜ ମନ ବ୍ରଜବନ, ବିଜରାଜକୁ ସେ ବିଜରାଜ ଭଜ ମନ ବ୍ରଜବନ ବ୍ରଜରାଜଙ୍କୁ ସେ ସଦାସର୍ବଦା ନେତ୍ରରେ ନେତ୍ରେରଞ୍ଜି ଦିବ୍ୟାଲୋ। ତାଙ୍କ ନେତ୍ରରେ କେବଳ କୃଷ୍ଣ ହିଁ ଥିଲେ। କୃଷ୍ଣଙ୍କୁ ଦର୍ଶନ କରିବା, କୃଷ୍ଣଙ୍କର ଲୋଚନ, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ନେତ୍ର କେବଳ ବ୍ୟାକୁଳିତ ଥିଲା। କୃଷ୍ଣ ଦର୍ଶନ ବିନା ଆଉ କିଛି ଦର୍ଶନରେ ତାଙ୍କ ନେତ୍ରର କାର୍ଯ୍ୟ ନଥିଲା। ତେଣୁ ସେହି ପ୍ରହ୍ଲାଦ ମହାରାଜ କିଭଳି ଥିଲେ, ବ୍ୟାସଦେବ କଲମ କଲେ, ସୌତମ ଶୋକ ପଦାର ବିନ୍ଦୟା ନିଶେ ବୟା କିଞ୍ଚନ ସଙ୍ଗ ଲବ୍ଧୟା ତନ୍ୱନ୍ ପରାଂ ନିବୃତ୍ତି ଆତ୍ମନ ମୁହୁ ଦୁର୍ସଙ୍ଗ ଦୀନସ୍ୟ ମନସେମ ବ୍ୟାଧ୍ୟାତ୍। ସାଧୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥିବାରୁ ଭଗବାନଙ୍କର ପଦ ସେବାରେ, ଭଗବାନଙ୍କର ଚିନ୍ତନରେ, ଭଗବାନଙ୍କର ସ୍ମରଣରେ ସଦାସର୍ବଦା ନିତ୍ୟ ନିରନ୍ତର ତାଙ୍କର ଶରୀର ବ୍ୟାକୁଳିତ ଥିଲା। ସାଧୁସଙ୍ଗ କିଭଳି ପାଇଲେ, ବାଳକ ଅବସ୍ଥାରେ ତ ଥିଲ ନା, ଯେତେବେଳେ ମା କୟାଧୁଙ୍କ ଗର୍ଭରେ ସିଏ ଥିଲେ ସେତେବେଳେ ନାରଦ ମୁନି ମାତା କୟାଧୁକୁ ସମସ୍ତ ଉପଦେଶ ଶୁଣାଇଥିଲେ। ସେଇ ଉପଦେଶକୁ ପେଟ ଭିତରେ ଥାଇ ପ୍ରହ୍ଲାଦ ମହାରାଜ ଶ୍ରବଣ କରିଥିଲେ, ଯାହାଫଳରେ ତାଙ୍କର ନୟନ, ତାଙ୍କର ହୃଦୟ ସଦା ସର୍ବଦା ଗୋବିନ୍ଦ ପରିବେଷ୍ଟିତ। ଚାରିପଟରୁ ସେ ଗୋବିନ୍ଦ ଯେଉଁଭଳି ପରିବେଷ୍ଟିତ ହୋଇଛନ୍ତି, ଏଠି କହିଲେ ଗୋବିନ୍ଦ ପରିରମ୍ଭିତ, ଗୋବିନ୍ଦ ଯେଉଁଭଳି ପରିବେଷ୍ଟନ ଭିତରେ ତାଙ୍କୁ କରି ରଖିଛନ୍ତି, ସେ ସଦା ସର୍ବଦା ସେଇଭଳି ଭାବରେ ଚିନ୍ତନ କରୁଥିଲେ, ଭାବୁଥିଲେ। ତାଙ୍କର ସଙ୍ଗ ପ୍ରାପ୍ତ ହୋଇ ସିଏ ତ ଭଗବାନ ପାଇଁ ବ୍ୟାକୁଳିତ ଥିଲେ, ଆଉ ସିଏ ହେଉଛନ୍ତି ଦ୍ୱାଦଶ ମହାଜନଙ୍କ ଭିତରେ ଜଣେ ମହାଜନ ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜଙ୍କ ସଙ୍ଗ ଯିଏ ବି ଲାଭ କରୁଥିଲେ, ସିଏ ଯେତେ ବଡ଼ ଦୁଃଖୀ ରଙ୍କି, ଯେତେ ବଡ଼ ଦିନ ଦରିଦ୍ର ହୋଇଥାଉ, ତାର ସଙ୍ଗେ ସଙ୍ଗେ ସିଏ ସମସ୍ତ ଦୁଃଖକୁ ଭୁଲି ଯାଇ ଆନନ୍ଦ ପାଉଥିଲେ। ଇଏ ପ୍ରହ୍ଲାଦଙ୍କର ବିଶେଷ ଗୁଣ ଥିଲା, ଯାହାକି ତାଙ୍କୁ ଯିଏ ବି ଦେଖୁଥିଲା, ଯିଏ ବି ତାଙ୍କ ସଙ୍ଗ କରୁଥିଲା, ସମସ୍ତେ କେବଳ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତ ହେଉଥିଲେ। ଏ ବିଶେଷ ଚମତ୍କାରିତା ଥିଲା। ତେଣୁ ଧନ୍ୟ ସେଇ ମାତୃର ଗର୍ଭ, ଜନନୀ କୃତାର୍ଥଂ କୂଳଂ ପବିତ୍ରମ୍। ଆଜି ମନେ ପଡ଼ୁଛି ରାମଚରିତ ମାନସର ସେଇ ଦୋହା, ନତରୁ ବାନ୍ଧ ଭଲି ବାଦି ବିଆନି ରାମ ବିମୁଖ ସୁତ ତେହିତି ଜାନି। କହୁଛନ୍ତି ସୁମିତ୍ରା ପାଖରେ ଲକ୍ଷ୍ମଣ ଲାଲ ପହଞ୍ଚିଛନ୍ତି ନା କ'ଣ, ନା ମୁଁ ଭ୍ରାତା ରାମଙ୍କ ସହିତ ବନବାସ ଯିବି, ଆପଣଙ୍କର ଆଜ୍ଞା ଚାହୁଁଛି। କହିଲେ ମୋର ଆଜ୍ଞା, ମୁଁ ତ ଆଜି ଧନ୍ୟ ହେଲି ନା କ'ଣ, ସେଇ ମା ଧନ୍ୟ, ସେଇ ମାର ଗର୍ଭ ଧନ୍ୟ ଯାହାର ପୁତ୍ର ଭଗବତ ସେବାରେ ତଲ୍ଲୀନ ହୋଇଯାଏ। ମୁଁ ତ ଆଜି ଖୁସି ହେଲି, ମୁଁ ତ ଆଜି ନିଜକୁ ଧନ୍ୟ ମନେ କଲି ଯେ ମୋ ପୁତ୍ର ରାମ ସେବାରେ ଯାଉଛି, ପ୍ରଭୁ ସେବାରେ ଯାଉଛି। ତେଣୁ କହୁଛନ୍ତି ଯଦି ପୁତ୍ର ଭଗବତ ସେବାରେ ଲାଗୁନି, ତାହେଲେ ସେ ମା ଜନ୍ମ ନ ଦେଇ ବାଞ୍ଜ ହେଇଯିବା ଭଲ। ଅର୍ଥାତ୍ ବିନା ଭଗବତ କୃପା ବିନା କୌଣସି ଜିନିଷ ଅସର ଫଟା। ତେଣୁ ଆଜି କୟାଧୁଙ୍କର ମଧ୍ୟ କୂଳ ପବିତ୍ର ହୋଇଯାଇଛି,
ତାଙ୍କର ସୁପୁତ୍ର ସଦା ସର୍ବଦା ଭଗବାନଙ୍କୁ ଚିନ୍ତନ ମନନ ଶୀଳନ କରୁଛନ୍ତି। ମାନେ ଅତୀବ ପ୍ରହ୍ଲାଦଙ୍କର ଚରିତ୍ର ଅତୀବ ମନମୁଗ୍ଧକର ଥିଲା। ଏଭଳି ଶାନ୍ତ ସୁଶୀଳ ପୁତ୍ର ପ୍ରାପ୍ତ ହୋଇ ସୁଦ୍ଧା ଯିଏକି ଭଗବାନଙ୍କୁ ନିଜ ପାଖରେ ସଦାସର୍ବଦା ରଖୁଥିଲେ, ତ ଏଭଳି ପୁତ୍ର କିନ୍ତୁ ହିରଣ୍ୟକଶିପୁ ଦ୍ୱାରା ଅତ୍ୟାଚାରିତ ହେଉଥିଲା। ଅତ୍ୟାଚାରିତ ହେଲେ ବି ସୁଦ୍ଧା କୌଣସି ଦୁଃଖ ନଥିଲା। ପ୍ରଶ୍ନ କରୁଛନ୍ତି ଆଜି ଯୁଧିଷ୍ଠିର ମହାରାଜ ନାରଦଙ୍କୁ ଯେ ଏତେ ପରେ ବି ଏଭଳିଆ ସୁପୁତ୍ର ପ୍ରାପ୍ତ ହୋଇ ସୁଦ୍ଧା ହିରଣ୍ୟକଶିପୁ କାହିଁକି ତାଙ୍କ ଉପରେ ରାଗ କରୁଥିଲେ, କୃପାପୂର୍ବକ ମୋତେ ସେଇ କଥା ଆପଣ ବୁଝାଇ କୁହନ୍ତୁ, ପଚାରୁଛନ୍ତି ନାରଦ ମୁନିଙ୍କୁ। ନାରଦ ମୁନି ପୁନଶ୍ଚ କଥାକୁ ବଖାଣିବେ ତା ପାଖରେ ଯୁଧିଷ୍ଠିର ମହାରାଜଙ୍କ ପାଖରେ। ଆମେ ସେ କଥାକୁ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।